ଏଇଟା ଆମର ଭଦ୍ରକର ଅପରତିବିନ୍ଦା ଛକରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ, ତାଙ୍କଠୁ ଗୋଟେ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 33,000 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6 ଡିସେମ୍ବରରେ ବାସୁଦେବପୁର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏହି କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେହି ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକର ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା ସେଇଠୁ 1,00,000 ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 33,000 ଟଙ୍କା ଚୋରି ହେଇଥିଲା ତା ଭିତରୁ 30,000 ଏବଂ ଗୋଟେ 55,000 ଚୋରି ହେଇଥିଲା ସେଇଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ଡକା ହେଇକି ତାଙ୍କର ପଇସା ଫେରସ୍ତ କରାଯାଉଛି। ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କ ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।